କିଛି ହବନି। ସେଇଥିରେ ଗୋଟେ ପ୍ଲେଟ୍ ମାର ଦିଅ ମାରିଦିଅ ମାରି মতে বাধ্য করুন ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇସାରିଲିଣି ମୋତେ ବାଧ୍ୟ କରୁନି ମୁଁ ଏବେ କରୁନି। ଶୁଭମ ରାତି ଅଧିକ ହେଲେ ତମକୁ କ'ଣ ଭଲ ଲାଗେନି? ରାତି ଅଧିକ ହେଲା ମୋତେ ବୋର ଲାଗେ। ରାତି ଅଧିକ ହେଲାଣି ତମେ ଶୋଇପଡ଼ ମୁଁ ଏବେ ପ୍ଲିଜ୍ ସୁମନ ବାବା ତୁମେ ଆଜି ରାତିଟା ମୋ ପ୍ଲେଟ୍ ପଠେଇ ଦେବ। ନା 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 ମୋତେ ବାଧ୍ୟ କରନି। ଦେଖ ସୁମନ ଏଇ ଅଦିନିଆ ଝଡ଼ ବର୍ଷା ଆସିଲାଣି। ମୁଁ କ'ଣ କହୁଥିଲି କି ତମେ ଆଜି ରାତିଟା ମୋ ରୁମ୍ରେ ରହିଯାଅ। ଅସମ୍ଭବ। ଏଇ ଅଦିନିଆ ଝଡ଼ଟା କମିଗଲା ପରେ ତମେ ଚାଲିଯିବ। ଆସ କମନ ସୁମନ କମନ କହୁଛି ଭବାନୀ ବାହାର ମେଘ ପବନ ଅନ୍ଧାର ମୁହଁକୁ ମୁହଁ ଦେଖାଯାଉ ଆଉ ଭାରି କରୁଛୁ ଆଉ ଆରେ ମାଡାମ ଯାହା କହୁଛନ୍ତି ଆଉ ମାନି ଯାଉନୁ ଭାଇ ମ୍ୟାଡ଼ାମଙ୍କ ରୁମ୍ର ଏତେ ଉଞ୍ଚାରେ ଡର ବେଡସିଟ୍ କପଡ଼ା ପଡ଼ି ଆରେ ରଜନୀ ଗନ୍ଧାର ଯେମିତି ମୋ ବାସ୍ନା ଯେମିତି ମୋ ପୁର ଗୋଡ଼ ପକେଇ ଶୁ ସେମିତି ମ୍ୟାଡ଼ାମଙ୍କର ଗୋଡ଼ ପକେଇ ଶୋଇ ପଡ଼ିବୁ। ଯଦି ଡର ଲାଗିଲା ମ୍ୟାଡ଼ାମକୁ ମାଗି ବସିବୁ ନା ଆଉ ମୁଁ ଦେଖୁଛି ମୁଁ ତମ ପ୍ରତି ଯେତିକି ଏକ୍ସାଇଟେଡ୍ ତମେ କେତେ ସିରିୟସ୍ ହେଇ ପଡୁଛ। କ'ଣ ହେଇଛି? ହେ ସୁମନ ଆରେ ବାବା ମୁଁ କ'ଣ ସୁନ୍ଦରୀ ନୁହଁ? କିଏ କହିଲା? ଆରେ କିଏ କହିଲା ତମେ ସୁନ୍ଦରୀ ନୁହଁ? ତମେ କୁଟି ଲାବଣ୍ୟବତୀ ଠାରୁ ଆହୁରି ଓ ସିଓର। ତାହେଲେ ଆଉ କାହିଁ ଡେରି କରୁଛ କହିଲେ? ଚାଲ ଆରେ ଆସ କମନ ସୁମନ କମନ। ମେଘ ଭରସା ରାତି ବଢିବ ତାତି এই তাতি বଢିলে দেহ উৎসুক মাগিব। আরে ধনিয়া রাজকুমারকে বাହା କର ସବୁ ଫାଟିଗଲାରେ ଧନିଆ ମୁଁ ଧନିଆ ନାହିଁ ଆଗକୁ ରଖେ ନା ପଛର କରି ଏ ଜନାର୍ଦ୍ଦନ ମାର କହିଲା ପୋଖରୀ ବେଙ୍ଗକୁ ସାପ ଜଗି ଅଛି ସାପକୁ ଜଗେ ନେଉଳ ନେଉଳକୁ ଜଗେ ଶିକାରୀ ଭାଇରେ ଧରା ପଡ଼ି ଗଲେ ପୁରିବ ଭେଳା। ମ୍ୟାଡାମ ସୁମନ କୁ ନେଇ ରୁମ୍ କୁ ଚାଲି ଯାଇଛନ୍ତି। ହଁ ଆଜି ରହିବେ ସୁମନ ଏଇଠି ରହିବ ଆଜି ମ୍ୟାଡାମ। ଭାଇ ବଢିଆ ନାଇଁ ରାତି ଲୋକ ଚାକର ବାକର ସମସ୍ତଙ୍କୁ କହିଦେ ସୁମନ ଯେତେ ଦିନ ଚାହିଁବ ସେଇ ଏଇ ଘରେ ଆଜ୍ଞା କହିଦଉଛି ଆଜ୍ଞା।
କହିଛି ସେ ତୁ ଚାଲିଯିବେ ସେ ଚାଲିଯିବେ ବାବା ଚାଲିଯିବେ କାହିଁକି ବାବା ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି କିନ୍ତୁ ସେ ମୋ କଥା ଶୁଣିଲେନି ମୋ କଥା ଶୁଣିଲେନି ସେ ତୁ ଚାଲିଗଲେ ବାବା ତାଙ୍କର ସେ ଗୋଟାଏ କଥା ଡିଭୋର୍ସ ମା ବ୍ୟସ୍ତ ହବା ଦରକାର ନାହିଁ କୋର୍ଟରେ କେସ୍ ଚାଲିଛି ଯେତେ ଶୀଘ୍ର ପାରୁଛି ଡିଭୋର୍ସଟା ହେଇଛି ଦେଖ ସେ କହିଲେ ଡିଭୋର୍ସ ହେବା ପର୍ଯ୍ୟନ୍ତ ମୋ ସହିତ କୌଣସି ରିଲେସନ ରଖିବେନି କିନ୍ତୁ ବାବା ମୁଁ ଚାହୁଁଛି ଯେତେ ଶୀଘ୍ର ମୋର ଡିଭୋର୍ସ ହେବା ଦରକାର ତା ନହେଲେ ସେ ବାସ୍ତବର ପ୍ରେତଟା ମୋତେ ପ୍ରତି ମୁହୂର୍ତ୍ତରେ ଡରେଇବ ମୁଁ ଶାନ୍ତିରେ ଶୋଇପାରିବିନି ସେ ଶାନ୍ତିରେ ମୁଁ ଖାଇପାରିବିନି ବାବା at any cost ମୋର ସୁମନ ଦରକାର ବାବା ସୁମନ সেই বাস্তব স্বামীটা সব অনর্থর মূল কারণ মতে কমলা তাকে পিস করি ওই ক্যানাল বন্ধরে বুড়া নাই পকাই চুপ হয়ে যাচ্ছি আরে কান্ত বানরে কালো আছে যাও আরে যাও বলছি ওইলা বাই মনরে ତମେ ହଉଛ ଏ ସହରର ଖ୍ୟାତ ନାମା କଣ ପାଇଁ ଡିଭୋର୍ସ ହେଇପାରିବନି କୁହ ଏତିକି କଥା ବୁଝିପାରୁନାହାନ୍ତି ଯଶୋଦାର ମୋହ କୃଷ୍ଣ ପାଖରେ ଆଉ ଦେବଗୀର ମୋହ କୃଷ୍ଣ ପାଖରେ ଆଉ ତେଣୁ କରିକି ଶୀତଳକୁ ଆଉ ସେ ଛୁଆକୁ ଆଉ ନ କରେ ଦିବସ ହେଇପାରିବ ସେ ଛୁଆଟାକୁ କେମିତି ଆଉଟ୍ କରିବା ପ୍ଲାନ ବୁଝନ୍ତୁ ଗୋଟେ ପ୍ଲାନ ଦେଖନ୍ତୁ ତମେ ହଉଛ ଏ ସହରର ଖ୍ୟାତ ନାମା ଗୋଟେ ଛୋଟିଆ ଆଡଭର୍ଟ ପାଖରେ ହାରିଯିବା ମାନେ ହଉଛି ମୋ ସହିତ ଲଜ୍ଜା କଣ ମତେ ପଚାରୁଛନ୍ତି କେମିତି ଶୀତଳ ସେ ଘରୁ ବାହାର ଆଉ ହବ ଚିନ୍ତା କର ହବ ଦର୍ଶନ ଶୀତଳ ସେ ଘରୁ ହଁ ତମେ ତ ମୋ 10 ଅବତାର ରୂପ ଦେଖି ଏଥର ତମେ ମୋ ଶେଷ ଅବତାର ଦେଖିବ ସେ ଅବତାରଟା ହଉଛି ମନୁଷ୍ୟ ଛୁଆକୁ ନେଇ ଗର୍ଭ ଶିଳାରେ କଂସ ମାରିଲା ଭଳି ଛୁଆଟାକୁ ମୁଁ